ଭାରତର ଧନୀ ହେବାର ଗୋଟିଏ ଅସଲ ନିୟମ ହେଉଛି ପାଦ ଛୁଆଁ ପକେଟ୍ କାଟ। ଏହା ଶୁଣି ଖରାପ ଲାଗୁଛି, ତେବେ ଏ ଭିଡ଼ିଓ ତୁମ ପାଇଁ ନୁହଁ। ଯଦି ଦୁନିଆର ଅସଲ କିପରି ଚାଲେ ତାହା ଜାଣିବାକୁ ଚାହୁଁଛ, ତାହେଲେ ଭିଡ଼ିଓ ଦେଖନ୍ତୁ। ତୁମ ଜୀବନ ବଦଳି ଯାଇପାରେ। ଆଜି ପର୍ଯ୍ୟନ୍ତ ସେସବୁ ତୁମକୁ କିଛି ନା କିଛି ବିକ୍ରି କରୁଥିଲେ। ଇନ୍ସୁରାନ୍ସ ଏଜେଣ୍ଟ ଭୟ ବାସ୍ ଆଶା ଦେଇଥାନ୍ତି। କମ୍ପାନୀ ଗିଲ୍ଡ ଅଫ୍ ପ୍ଲେଜର ତୁମେ କେବଳ କିଣୁଥିଲେ। ତୁମେ ଥିଲ ଗୋଟିଏ ଶିକାର। କିନ୍ତୁ ଆଜି ପରେ ତୁମେ ବିକ୍ରି କରିବ, ତୁମେ ହେଇଯିବ ଶିକାରୀ। କାରଣ ଦୁନିଆ ସତ୍ୟ କିଣେ ନାହିଁ, କିଣେ ଆତ୍ମବିଶ୍ୱାସ କିଣେ। ଜ୍ୟୋତିଷ କେବେ 2000 ପଥର 5000 ବିକ୍ରି କରେ, ସେ ପଥର ବିକ୍ରି କରେନି, ତୁମ ଭୟରୁ ମୁକ୍ତିକୁ ବିକ୍ରି କରେ। ସ୍କର୍ପିଓ ଗାଡ଼ି ଲୋକେ କାହିଁକି କିଣନ୍ତି? ମାଇଲେଜ୍ ପାଇଁ ନା ଇଜ୍ଜତ ପାଇଁ, ବଦଳା ପାଇଁ? ମନେ ରଖ, ଲୋକ ସୁଖ ପାଇଁ କିଣନ୍ତି ନାହିଁ, ଦୁଃଖ ଶେଷ କରିବା ପାଇଁ କିଣନ୍ତି। ଭାରତର ଜିତିବାର ଫର୍ମୁଲା ହେଉଛି ବାହାରେ ନମ୍ରତା, ଭିତରେ ଲୁହା ପରି ଇରାଦା। ଯଦି ମଣିଷ ଝୁଁକି କାମ ବାହାର କରେ, ସେ ହେଉଛି ଖେଳାଳି। ଆଗାମୀ ବେଳେ ସେ ଚାଚା ପଚାରିଲେ ବେତନ କେତେ, ଉତ୍ତର ଶବ୍ଦରେ ନୁହେଁ, ତୁମ ଆଖିରେ ଥିବ। ଯଦି ତୁମକୁ ମନକୁ ଭଲ ଲାଗିଲା, ଲାଇକ୍ କର, ଫଲୋ କର, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କାରଣ ଆଗକୁ ଏଇଭଳିଆ ଖତରନାକ ଭିଡ଼ିଓ ଆପଣ ପାଖକୁ ଆସିବ। ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ସୋ ସବସ୍କ୍ରାଇବ୍ ନାଓ।